ତ୍ରିତୋଲ ଅଞ୍ଚଳରେ କଟକଣା ନ ମାନି ଖୋଲୁଛି ସବୁ ଦୋକାନ। ସାଧାରଣରେ ଚର୍ଚ୍ଚା, ଶୋଇଗଲେ କି ତ୍ରିତୋଲ ତହସିଲଦାର? ଏପଟେ କୁଜଙ୍ଗ ପ୍ରଶାସନ ରାହାମା ବଜାର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନକୁ କଲା ସିଲ। କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲାରେ ସଂକ୍ରମଣର ହାର କମୁନଥିବା ଦେଖିବାକୁ ମିଳିଛି, ଯାହାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ସଚେତନତାର ଅଭାବ ସହ ପ୍ରଶାସନର ସଠିକ୍ ଭାବେ ଅଙ୍କୁଶ ନ ଲଗାଇବା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ତ୍ରିତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ। ସରକାର ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ନୀତି ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ଦୋକାନ ଯଥା ରାସନ ସାମଗ୍ରୀ, ଫଳ ପରିବା ଦୋକାନ, ମାଛ ମାଂସ ଦୋକାନ, ଗ୍ୟାରେଜ୍ ସହ ଔଷଧ ଦୋକାନ ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲିବା ପାଇଁ ନିୟମ ଥିବାବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ କରି ଅନ୍ୟ ଦୋକାନ ଖୋଲାଯାଉଥିବା ଦେଖିବାକୁ ମିଳିଛି। ଜୟପୁର କଟକଣା, ସାରଡ଼ା ରୋଡ଼, ତ୍ରିତୋଲ, ଥାନାଗଡ଼ା, ମଣିଜଙ୍ଗା, ନୂଆପୋଖରୀ, ଜଗନ୍ନାଥପୁର ଏଭଳି ବଜାରରେ ଏହାର ଖୁଲମଖୁଲା କଟକଣା ନ ମାନୁଥିବା ଉଦାହରଣ, ଯେଉଁଥିପାଇଁ କରୋନା ଆକ୍ରାନ୍ତ ସଂଖ୍ୟା କମିବାର ନାଁ ଧରୁନି। ପ୍ରତିଦିନ ତ୍ରିତୋଲ ତହସିଲଦାର ଏ ପୁଲିସ ଅଧିକାରୀମାନେ ଏହିସବୁ ଅଞ୍ଚଳ ଆଡ଼େ ଯିବା ସମୟରେ ଗାଡ଼ିରେ ଶୋଇପଡ଼ନ୍ତି ନା ସବୁ ଦେଖି ନ ଦେଖିଲା ପରି ଚାଲିଥାନ୍ତି? ଏହିସବୁ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି। ଖାସ୍ କରି ମଣିଜଙ୍ଗା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବା ଦୋକାନରୁ କିଛି ପୁଲିସ ବାବୁମାନେ ମାଗଣାରେ ପରିବା ଖାଉଥିବାରୁ ଉକ୍ତ ଦୋକାନୀ ବିନା ଡରରେ ଖୁଲମଖୁଲା ଦିନରାତି ବେପାର କରୁଥିବା କଥା ରାହାମାର କିଛି ବ୍ୟବସାୟୀ କହିଛନ୍ତି। ଗତ ମାସରେ କଟକଣାର ନ ମାନିବାରୁ ରାହାମା ବଜାରରୁ ନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଦ କରାଯାଇଥିବା ସହ କୁଜଙ୍ଗ ତହସିଲଦାର ଘନ ଘନ ଚଢ଼ାଉ କରି ରାହାମା ଅଞ୍ଚଳରୁ ନିୟମ ବାହାର ଖୋଲୁଥିବା ଦୋକାନଠୁ ମୋଟ ଅଙ୍କର ଫାଇନ୍ ଆଦାୟ ସହ ଦୋକାନକୁ ସିଲ୍ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତକାଲି ରାହାମା ବଜାରର ଜଣାଶୁଣା ଦୋକାନ ଫର୍ଣ୍ଣିଚର ହୋମ୍ ଶ୍ରୀ ବଜାର ଜଟାଧାରୀ ଷ୍ଟିଲ୍ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ବେଳେ ଗଜଲକ୍ଷ୍ମୀ ଶାଢ଼ୀ ହାଉସ୍ ଠାରୁ ଫାଇନ୍ ଆଦାୟ ସହ ସିଲ୍ କରାଯାଇଥିଲା। ଗୋଟିଏ ପଟେ କୁଜଙ୍ଗ ପ୍ରଶାସନ ସରକାରଙ୍କ ନିୟମ ଭାଙ୍ଗୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତ୍ରିତୋଲ ପ୍ରଶାସନର ନିରବତା ଚେଇଁ ଶୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଉକ୍ତ ଆଡ଼କୁ ଉଙ୍ଗୁଳି ନିର୍ଦ୍ଦେଶ କରୁଛି। ତ୍ରିତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।